ହ୍ୟାଲୋ ଏଭ୍ରିୱାନ୍, ଆଜି ଆସନ୍ତୁ ଆମେ ବନେଇବା ପାଣି କଖାରୁ ପତ୍ର ଭଜା। ଫାଷ୍ଟ ଏଇଠି ଆମେ ଜିରା, ସୋରିଷ, ଲଙ୍କା, ରସୁଣ ନେଇକି ତାକୁ ଭଲ ଭାବରେ ପେଷ୍ଟ କରିଦେଇଛୁ। ସୋରିଷ ମସଲା ଯଦି ଆପଣ କରିବାର ଥିବ ତ ତାକୁ ଘଣ୍ଟାଏ ପୂର୍ବରୁ ହିଁ ବାଟିକି ରଖିବେ, ନହେଲେ ଯେକୌଣସି ଜିନିଷ ବି ଆପଣ କରିବେ, ସେଇଟା ପିତା ହିଁ ହେଇଯିବ। ଏଠି ମସଲାରେ ଟିକେ ଲୁଣ ଆଉ ହଳଦୀ ପକାଇକି, କଢ଼େଇରେ ଟିକେ ତେଲ ପକାଇକି ଆମେ ଯେଉଁ ମସଲାଟାକୁ କଢ଼େଇରେ ଅଜାଡ଼ି ଦେଇଛୁ, ତାକୁ କଷିବା ପାଇଁ। ମସଲାରୁ ସବୁତିକ ପାଣି ମରିବା ଯାଏଁକି ତାକୁ ଏମିତି କଷିବେ ପ୍ରଥମେ। ଆମର ମସଲାଟି ପୁରାପୁରି ଭଲ ଭାବରେ କଷି ହେଇଯାଇଛି। ତାପରେ ପାଣି କଖାରୁ ପତ୍ରରେ ଏମିତି ଟିକେ ଟିକେ ମସଲା ଦେଇକି ଏଇଭଳିଆ ସେପ୍ରେ ସବୁତିକ, ଯେତିକ ବି ଆପଣ ପାଣି କଖାରୁ ପତ୍ର ଆଣିଥିବେ, ଏଇଭଳିଆ ସେପ୍ କରି ଗୋଟେ ଗୋଟେ ଭାଙ୍ଗିକି ରଖିଦେବେ ପ୍ରଥମେ। ସବୁତିକ ଏମିତି ମସଲା ଦେଇ ଭାଙ୍ଗି ସାରିଲା ପରେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଏଇଭଳିଆ ଭାବରେ ସବୁତିକ ଏମିତି ଥୋଇଦେବେ। ତା ଉପରେ ଟିକେ ତେଲ ବି ଟିକେ ଟିକେ ଦେଇ ଦେଉଥିବେ ଭଲସେ ଭାଜି ହେବା ପାଇଁ। ତାପରେ ଏଇଠି ଆମର ଭାଜି ହେଇଯାଇଛି, କିନ୍ତୁ ବ୍ଲାକ୍ ବ୍ଲାକ୍ ଦେଖାହେଉଥିବ, କିନ୍ତୁ ନାହିଁ, ଏଇଟା ହେଇଗଲା ପରେ ହିଁ ସେମିତି ଦେଖାଯାଏ। ତ ଏଇଠି ଆମର ପ୍ରସ୍ତୁତି ହେଇଯାଇଛି। ତାପରେ ମୁଁ ଏଇଠି ଭାଇକି ଦେଇଥିଲି। ଆମକୁ ତ ଏଇଟା ବହୁତ ହିଁ ଭଲ ଲାଗେ। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, କରିକି ଟେଷ୍ଟ କରନ୍ତୁ କେମିତି ଲାଗୁଛି।